ବାପା ମା ଆଉ 10 ବର୍ଷର ପୁଅ ଚାଲି ଚାଲି ମାର୍କେଟ ଯାଉଛନ୍ତି। ପୁଅଟି ଦେଖିଲା, ଗୋଟେ ବିଲ୍ଡିଂରେ ଲେଖା ହେଇଛି ବୃଦ୍ଧାଶ୍ରମ। କହିଲା, "ବାପା, ଏ ବୃଦ୍ଧାଶ୍ରମ ମାନେ କ'ଣ?" ନା, ଯାହାର କେହି ନଥାନ୍ତି, ସେମାନେ ଆସିକି ବୃଦ୍ଧାଶ୍ରମ ରୁହନ୍ତି। ନା ବାପା, ତମେ ଅଛ, ମାମା ଅଛି, ମୁଁ ଅଛି, ତମେ କ'ଣ ପାଇଁ ଜେଜେମା ଜେଜେବାପାଙ୍କୁ ନେଇ ବୃଦ୍ଧାଶ୍ରମ ରଖିଛ? ନା ରେ ପୁଅ, ଯାହାଙ୍କର ବୟସ ଅଧିକା ହେଇଯାଏ, ଯେଉଁମାନେ ବୁଢ଼ା ବୁଢ଼ୀ ଯାଆନ୍ତି, ସେମାନେ ଆସି ଏଇ ଜାଗାରେ ରୁହନ୍ତି। ପୁଅ କହିଲା, "ଆଚ୍ଛା, ଠିକ୍ ଅଛି।" ପୁଅ ଦିନ ଗଣିଲା ଆଉ ବାପାର କଥାକୁ ମନେ ରଖିଲା। ଯେତେବେଳେ ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ପୁଅ କହିଲା, "ବାପା ମା, ଏଥର ତମେ ଚାଲ।" ନା, କୁଆଡ଼େ? ନା, ମୁଁ ବୃଦ୍ଧାଶ୍ରମ ବୁଝି ଦେଇଛି, ସେଠି ଯାଇ ରହିବ। ତମେ ତ ବୁଢ଼ା ବୁଢ଼ୀ ହେଇଗଲେ ନା, ଏଠି ଆଉ କ'ଣ ରହିବ? ନା ପୁଅ, ତୋ ପିଛରେ କ'ଣ ଆମେ ଏତେ ଟଙ୍କା ଖର୍ଚ୍ଚ କରିଥିଲୁ, ଏତେ ପଢ଼େଇଥିଲୁ, ତୁ ଆମକୁ ନେଇ ବୃଦ୍ଧାଶ୍ରମ ରଖିବୁ ବୋଲି? ନା ବାପା, ତମ ପିଛରେ ବି ତମ ବାପା ମା ବହୁତ ପଇସା ଖର୍ଚ୍ଚ କରିଥିଲେ, ତମେ କ'ଣ ନେଇ ତାଙ୍କୁ ସେ ବୃଦ୍ଧାଶ୍ରମ ରଖିବ ବୋଲି? ମୁଁ ତ ତମ ଭଳିଆ ଅବିବେକୀ କାମ କରିପାରିବିନି। ମୁଁ ଥାଉ ଥାଉ ମୋ ବାପା ମାଆକୁ ନେଇ ସେଠି ରଖିବି? ତମେ ଏଇ ଘରେ ରୁହ, ମୁଁ ତମକୁ ଛାଡ଼ି ପଳାଉଛି। ଆଉ ସାରା ଦୁନିଆକୁ ଜଣେଇଦେବି, ଯେଉଁ ବାପା ମା' ମାନେ ତାଙ୍କ ବାପା ମାଆକୁ ହଇରାଣ କରୁଛନ୍ତି, ଭବିଷ୍ୟତରେ ସେମାନଙ୍କ ପିଲା ତାଙ୍କୁ ବୃଦ୍ଧାଶ୍ରମ ନ ଛାଡ଼ିକି ତାଙ୍କଠୁ ଅଲଗା ହେଇଯାଆନ୍ତୁ। ଆଉ ଗୋଟେ ପୁଅ ଗଲେ ବାପା ମାଆକୁ କେତେ କଷ୍ଟ ହୁଏ, ସେଇଟା ତୁମେ ଅନୁତପ୍ତ କର। ଆଉ ତୁମେ ଯେଉଁ ଘରେ ରହିବନି, ଏଇ ଯେଉଁ ଘରଟା, ଏ ଘରଟା ବି ତୁମକୁ ଘର ଭଳିଆ ଲାଗିବନି। ଗୋଟେ ପୁଅ ଅଲଗା ହେଇଗଲା ପରେ ଏ ଘରଟା ବି ତୁମକୁ ବୃଦ୍ଧାଶ୍ରମ ଭଳିଆ ଲାଗିବ। ନ ମିଳୁ ପଛେ।